ରଙ୍ଗର ପର୍ବ ହୋଲି ରଙ୍ଗ ଅବୀରରେ ଖେଳ ସହ ପରସ୍ପରକୁ ଶୁଭେଚ୍ଛା ଜଣାଇ ସମସ୍ତେ ପାଳନ କରିଛନ୍ତି କିନ୍ତୁ ଏମିତି ଅନେକ ସହର ଅଛି ଯେଉଁଠି ଏହି ପର୍ବକୁ ଭିନ୍ନ ଭିନ୍ନ ତରିକାରେ ପାଳନ କରାଯାଇଥାଏ ବୃନ୍ଦାବନରେ ଫୁଲର ବର୍ଷାରେ ହୋଲି ପାଳନ କରାଯାଇଥାଏ ଏହିଭଳି ନିଆରା ଢଙ୍ଗରେ ହୋଲି ହେଉଥିବା ବେଳେ ଇଟୱାର ଏକ ଗାଁରେ ରଙ୍ଗ ବଦଳରେ କଙ୍କଡ଼ା ବିଛାରେ ହୋଲି ଖେଳ ହୋଇଥାଏ ତେବେ ବିଛା କଥା ଶୁଣିବା ପରେ ଆପଣ ବୋଧହୁଏ ଡରିଗଲେ ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଏଠାରେ ଶହ ଶହ ସଂଖ୍ୟାରେ ବିଛା ବିଲରୁ ବାହାରକୁ ଚାଲି ଆସନ୍ତି ଏବଂ ଗାଁରେ ଥିବା ବଡ଼ଠାରୁ ଆରମ୍ଭ କରି ଛୁଆ ସମସ୍ତେ ବିଛାରେ ହୋଲି ଖେଳନ୍ତି ଏମିତିକି କଙ୍କଡ଼ା ବିଛା ହାତରେ ଧରି ପରସ୍ପର ଉପରକୁ ରଙ୍ଗ ଫୋପାଡ଼ିଲା ପରି ଖେଳ ହୋଇଥାଏ ସାଧାରଣତଃ ବିଛା କଥା ଶୁଣିଲେ ଲୋକ ଡରିଯାଇଥାନ୍ତି କିନ୍ତୁ ଇଟୱାର ସଇନ୍ଥାନ ଗାଁରେ ହୋଲି ଦିନ ଶହ ଶହ ସଂଖ୍ୟାରେ ବିଛାକୁ ଏକାଠି ଦେଖିବାକୁ ମିଳିଥାଏ ଏମାନେ ଗ୍ରାମବାସୀଙ୍କ ସହ ବନ୍ଧୁତା କରିବାର ମଧ୍ୟ ଦେଖିବାକୁ ମିଳିଥାଏ ତେବେ ବିଜ୍ଞାନ ଯୁଗରେ ଏହି ଗାଁର ଏଭଳି ଦୃଶ୍ୟ କେଉଁ ରହସ୍ୟରୁ କମ୍ ଲାଗୁନି ଏମିତିକି ହୋଲି ଦିନରେ ଯେମିତି ଫଗୁ ଆଉ ବାଜାର ଶବ୍ଦ ଶୁଣାଯାଏ ସେମିତି କଙ୍କଡ଼ା ବିଛାମାନେ ପଦାକୁ ଆସିବା ଆରମ୍ଭ କରିଥାନ୍ତି ସେହି ସମୟରେ ଯେମିତି ଏମାନେ ହୋଲିର ଶୁଭକାମନା ଜଣାଇବା ପାଇଁ ବାହାରକୁ ଆସିଥିବା ଗାଁ ଲୋକେ କହିବା କଥା ପିଲାମାନେ ଏହି ବିଛାଗୁଡ଼ିକୁ ଧରିଥାନ୍ତି ଏବଂ ବହୁତ ଖେଳିଥାନ୍ତି ମଧ୍ୟ ସଇଁଥନା ଗାଁର ଏହି ପରମ୍ପରା ଶୁଣିବା ପରେ ଅଜବ୍ ଲାଗୁଥିଲେ ବି ଏହି ପ୍ରଥା ଶହ ଶହ ବର୍ଷ ଧରି ଚାଲିଆସୁଛି ସଇଁଥନା ଗାଁ ବାହାରେ ଏକ ପୁରାତନ ଜାଗା ଅଛି ଯେଉଁଠାରେ ହଜାର ସଂଖ୍ୟକ ଇଟା ପଥର ଖଣ୍ଡ ପଡ଼ି ରହିଥାଏ ବଡ଼ କଥା ହେଉଛି ଏହି ସମୟରେ ଏଠାରେ ଲୋକ ଯେତେବେଳେ ପଥର ଇଟା ଖଣ୍ଡ ଉଠାଇଥାନ୍ତି ଗୋଟିଏ ବି ବିଛା ଦେଖିବାର ନଜର ନଥାଏ କିନ୍ତୁ ଯେତେବେଳେ ହୋଲିର ପୂର୍ବଦିନ ଦୋଳପୂର୍ଣ୍ଣିମା ଆସେ ଏବଂ ଗାଁ ଲୋକ ସେହି ସ୍ଥାନରେ କାମ କରିବା ଆରମ୍ଭ କରିଥାନ୍ତି ଅଚାନକ ହଜାର ହଜାର କଙ୍କଡ଼ା ବିଛାଗୁଡ଼ିକ ଚାଲିଆସନ୍ତି ଏହାପରେ ବଡ଼ ଓ ଛୁଆ ଏହି ବିଛାକୁ ହାତକୁ ନେଇ ସେମାନଙ୍କୁ ରଙ୍ଗରେ ରଙ୍ଗୀନ କରିଥାନ୍ତି ଏମିତିକି ପରସ୍ପର ଉପରକୁ ବିଛା ଫୋପାଡ଼ିଥାନ୍ତି ହେଲେ ଏହି ବିଛାଗୁଡ଼ିକ କୌଣସି ପ୍ରକାର କ୍ଷତି ପହଞ୍ଚାଇ ନ ଥାଏ ହୋଲି ଖେଳ ପରେ ବଡ଼ଙ୍କର ଆଶୀର୍ବାଦ ନେଇ ଛୁଆମାନେ ବିଛାଗୁଡ଼ିକୁ ନେଇ ସେହି ସ୍ଥାନରେ ଛାଡ଼ି ଆସନ୍ତି ଏବଂ ତା ପରଦିନ ସେଠାରେ ଆଉ କଙ୍କଡ଼ା ବିଛା ଦେଖିବାକୁ ମିଳିନଥାଏ କିଛି ଏଭଳି ପରମ୍ପରା ଏଠାରେ ବର୍ଷ ବର୍ଷ ଧରି Salia Suchi.